Welcome back to GAGNAN. Abbreviated. Abbreviated. এই শব্দটি কো adjective কিংবা verb রূপে ইউজ করা যাইଥାଏ। এই শব্দর ওড়িয়া অর্থগুড়িক হেলে সংক্ষেপিত, shorter than usual or shorter than expected। ଏହାର ମାନେ ହେଲା ସାଧାରଣ ଅପେକ୍ଷା ଛୋଟ କିମ୍ବା ଆଶା କରାଯାଉଥିବା ଠାରୁ ଛୋଟ। ନେକ୍ସଟ ମିନିଂ ହେଲା ସଂକ୍ଷିପ୍ତ, ଯାହା ସଂକ୍ଷେପ କରାଯାଇଛି। ଆପେକ୍ଷିକ କ୍ଷୁଦ୍ର, ସାଧାରଣ ଠାରୁ ଛୋଟ କିମ୍ବା ଅନ୍ୟମାନଙ୍କ ତୁଳନାରେ ଛୋଟ, ଅତି ଛୋଟ, ଅଳ୍ପୀକୃତ। ଏହି abbreviated ଶବ୍ଦଟି abbreviateର simple past tense ଏବଂ past participle ରୂପ ଅଟେ। ସେଥିପାଇଁ ଏହି ଶବ୍ଦର verb ଅର୍ଥଗୁଡ଼ିକ ଜାଣିବା ପାଇଁ abbreviateର ଭିଡିଓଟିକୁ ଦେଖନ୍ତୁ। ଏହାର ପ୍ରଶାସନ ଶବ୍ଦାବଳୀ ହେଲେ ସଂକ୍ଷେପିତ, ସଂକ୍ଷିପ୍ତ। ଏହି ଶବ୍ଦର ଓଡ଼ିଆ ଅର୍ଥଗୁଡ଼ିକୁ ଭଲ ଭାବରେ ବୁଝିବା ପାଇଁ କେତୋଟି ସେଣ୍ଟେନ୍ସ ଏକ୍ସାମ୍ପଲ ଗୁଡ଼ିକ ଦେଖିନେବା। ଫର୍ଷ୍ଟ ଏକ୍ସାମ୍ପଲ, ଦି ଫ୍ରେଜ ଇଜ abbreviated। ବାକ୍ୟାଂଶଟି ସଂକ୍ଷିପ୍ତ ଅଟେ। He gave an abbreviated verb। ସେ ଏକ ସଂକ୍ଷେପିତ ଅଭିବାଦନ ଜ୍ଞାପନ ଦେଲେ ବା ସେ ଗୋଟିଏ ସଂକ୍ଷେପିତ ଅଭିବାଦନ ଜ୍ଞାପନ ଦେଲେ। ଏହି ଶବ୍ଦର ଡିଗ୍ରୀ ଅଫ କମ୍ପାରିଜନ, verb ର 5ଟି ରୂପ ଏବଂ ସିନୋନିମ୍ସ ଗୁଡ଼ିକୁ ନିଜେ ଦେଖି ନିଅନ୍ତୁ।